ତୁ ଆମକୁ ମୁକ୍ତି ଦେବୁ ଭୈରବ। ତୋର ଏତେ ସାହସ ଆସିଲା କୋଉଠୁ? ପ୍ରକୃତ ରାକ୍ଷସ ତ ତୁ ନିଜେ। ଆମ ମୃତ୍ୟୁର କାରଣ କେବଳ ତୁ ଭୈରବ। ହଠାତ୍ ସେହି ଘନ ଅନ୍ଧକାର ଭିତରୁ ଏକ ଭୟଙ୍କର ସତ୍ୟ ସାମ୍ନାକୁ ଆସିଲା। ଏହି ଗୁଣିଆ ବର୍ଷ ବର୍ଷ ଧରି ତନ୍ତ୍ର ସାଧନା ପାଇଁ ନିରୀହ ନାରୀମାନଙ୍କୁ ବଳି ଦେଇ ଆସୁଥିଲା। ଆଉ ଆଜି ସେ ଅନନ୍ୟାକୁ ବଳି ଦେଇ ନିଜର କଳା ଶକ୍ତି ବଢ଼ାଇବାକୁ ଚାହୁଁଥିଲା। କିନ୍ତୁ ଅନନ୍ୟା ଭିତରେ ଥିବା ଶକ୍ତି ତା ହାତକୁ ଲୁହା ଶିକୁଳି ପରି ଚାବୁଡ଼ି ଧରିଲା। ତା ସ୍ପର୍ଶରେ ଗୁଣିଆର ହାତ ପୋଡ଼ିଗଲା, ଯେମିତି ଜ୍ୱଳନ୍ତ ନିଆଁ ତାକୁ ଛୁଇଁ ଦେଇଛି। ହଠାତ୍ ପୋଖରୀର ପାଣି ଫୁଟିବାକୁ ଲାଗିଲା। ଚାରିଆଡ଼େ ଏକ ପ୍ରଳୟର ବାତାବରଣ ଖେଳିଗଲା। ପାଣି ଭିତରୁ ଶହ ଶହ କଳା ହାତ ବାହାରି ଆସିଲା, ପ୍ରତିଶୋଧରେ ନିଆଁରେ ଜଳୁଥିବା ହାତ।